ଆମ ଇଣ୍ଡିଆରେ ଆଜ୍ଞା ଲୋକମାନେ ଏତେ ରିଲିଜିୟସ୍, ପ୍ରତି ବାର ସହିତ ଗୋଟେ ଗୋଟେ ଦେବାଦେବୀ ଆମର ଆଟାଚ୍ ହେଇକି ରହିଛନ୍ତି। ତାଙ୍କୁ ପୂଜା କଲେ ସେଇ ସବୁ ତାଙ୍କର ସେ ଯେଉଁ ବିଷୟରେ ସ୍ପେସିଆଲିଷ୍ଟ, ସେଇ ଜିନିଷ ଗୁଡ଼ାକ ସବୁ ଦେବେ ଆଉ ମଣିଷ ବହୁତ ସମୃଦ୍ଧ ଜୀବନଯାପନ କରିବ। ଏମିତି ଯଦି ଆପଣ ଦେଖିବେ, ଆମର 12 ମାସରେ 13 ପର୍ବ ଆଉ ସବୁ ଯେଉଁ କହନ୍ତି, ଯେଉଁ ଆମର ପାର୍ଥିବ ଜଗତର ସବୁ ଜିନିଷ ଯାହା ଯାହା ମଣିଷକୁ ଦରକାର, ସବୁ ଜିନିଷ ପାଇଁ ଜଣେ ଜଣେ ଦେବ ବା ଦେବତା ବା ଦେବୀ ମାନେ ଅଛନ୍ତି, ଯାହାକୁ ପୂଜା କଲେ ସେ ସେଇ ସବୁ ଜିନିଷ ଆମକୁ ଦେବେ। ଆଉ ଆମେ ସେସବୁ କାମ କରିବାରେ ମଧ୍ୟ ଓସ୍ତାଦ। ପୂଜା ପାଠ, ନୀତି ନିୟମ ଏତେ ଯେ ଆମର କହିଲେ ନ ସରେ। କିନ୍ତୁ ମୁଁ ବୁଝିପାରେନି ଯେ ଏତେ ପୂଜା ପାଠ, ନୀତି ନିୟମ କରିକି ବି ଭାରତ ଏତେ ଗରିବ ଦେଶ ହେଇକି କାହିଁକି ରହିଛି? ଟେକ୍ନୋଲୋଜି, ସାଇନ୍ସରେ ଏତେ ପଛୁଆ କାହିଁ ହେଇ ରହିଛି? ଲୋକମାନଙ୍କ ପାଖରେ ମାନେ ଡେଲି ଲାଇଫ୍ ଲିଡ଼୍ କରିବା ପାଇଁ ତାଙ୍କର ଯେଉଁ ମିନିମମ୍ ଯେତିକି ରିକ୍ୱାରମେଣ୍ଟ ରହିଛି, ସେଗୁଡ଼ିକ ସେମାନେ କାହିଁକି ଫୁଲଫିଲ୍ କରିପାରୁନାହାନ୍ତି? ସବୁ ତ ଧର୍ମ କର୍ମ କରିବାରେ ବୁଡ଼ିକି ରହିଛନ୍ତି। ପୂଜା ପାଠ ନ କଲେ ଘରୁ ପଦାକୁ ବାହାରିବେନି। ଆଉ ଲକ୍ଷ୍ମୀ କାହିଁକି ଆସୁନାହାନ୍ତି ଆଜ୍ଞା? ଯେଉଁ ଗୁରୁବାର ପୂଜା କରି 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 ଗୋଟେ ଗୋଟେ ମାସ ଧରି ଗୁରୁବାର ପୂଜା ହେଉଛି, ଲକ୍ଷ୍ମୀ ଆସୁନାହାନ୍ତି। ସରସ୍ୱତୀ କୁଆଡ଼େ ପଳାଉଛନ୍ତି, ବିଦ୍ୟା ଦେଉନାହାନ୍ତି। ଗଣେଶ ଆସୁନାହାନ୍ତି, ଜ୍ଞାନକୁ ଉଜ୍ଜୀବିତ କରୁନାହାନ୍ତି। କ'ଣ ମୁଁ କିଛି କାରଣ ବୁଝିପାରୁନି। କିନ୍ତୁ ସେଇ ତୁଳନାରେ ଆପଣ ଦେଖିବେ, କମ୍ପାରେଟିଭଲି ଆପଣଙ୍କର ଯେଉଁ ବାହାର ଦେଶ ଗୁଡ଼ାକ ରହିଛି, ଯେମିତିକି ଆପଣଙ୍କର ଚାଇନା, ଅଷ୍ଟ୍ରେଲିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଏସବୁ କଣ୍ଟ୍ରି ଗୁଡ଼ାକରେ ଦେଖିବେ, ସେ ଦେଶରେ ଲୋକମାନେ ଏତେ ରିଲିଜିୟସ୍ ନୁହନ୍ତି, ସେମାନଙ୍କର ଏତେ ପୂଜା ପାଠ ନାହିଁ। କିନ୍ତୁ ସେମାନେ ଦେଖିବେ, ତାଙ୍କର ଯେଉଁ ମେଟେରିଆଲିଷ୍ଟିକ୍ ଲାଇଫ୍ର ଯଦି ଜିନିଷ ଦେଖିବେ, ତାହେଲେ ମେଟେରିଆଲିଷ୍ଟିକ୍ ଲାଇଫ୍ରେ ସେମାନେ ବହୁତ ଆମଠାରୁ ଉଚ୍ଚ ସ୍ତରରେ ରହିଛନ୍ତି। ତାଙ୍କର ଧନ, ଧାନ୍ୟ, ଗୋପ, ଲକ୍ଷ୍ମୀ ସବୁରେ ସେମାନେ ପରିପୂର୍ଣ୍ଣ ହେଇକି ରହିଛନ୍ତି। ମୁଁ ବୁଝିପାରୁନି ଆଜ୍ଞା, ବିନା ପୂଜା ପାଠରେ କେମିତି ତାଙ୍କ ପାଖକୁ ଲକ୍ଷ୍ମୀ ପଳାଉଛନ୍ତି? ଆଉ ଆମେ ଏଠି ଏତେ ପୂଜା କରୁଛୁ, ଚିତା ପକାଉଛୁ, ଆମ୍ବ ଡାଳ ଭାଙ୍ଗିକିରି, ଗଛକୁ ଲଣ୍ଡା କରିକିରି ପୂଜା ପାଠ ସବୁ ହେଉଛି, ଦେଖିଲା ବେଳକୁ ଲକ୍ଷ୍ମୀ ଆମ ଦୁଆର ମୁହଁ ମାଡ଼ୁନାହାନ୍ତି। କିନ୍ତୁ ସେଠିକାର ଲୋକମାନଙ୍କର ଲକ୍ଷ୍ମୀ, ସରସ୍ୱତୀ, ଗଣେଶ କିଛି ନାହାନ୍ତି, କିନ୍ତୁ ସେମାନଙ୍କର ଜୀବନଶୈଳୀ ଆମଠାରୁ ଆହୁରି 50 ବର୍ଷ ଆଗରେ ସେମାନେ ଏବେ ବି ଅଛନ୍ତି। ଆମେ 50 ବର୍ଷ ପରେ ଯେଉଁ ଜିନିଷକୁ ଦେଖିବା ଇଣ୍ଡିଆରେ, ସେମାନେ ବର୍ତ୍ତମାନ ସେଇ ଲାଇଫ୍ ଲିଡ଼୍ କରୁଛନ୍ତି। ଧନ୍ୟ ଆମ ଭାରତବାସୀ, ଧନ୍ୟ ସେମାନଙ୍କର ମାନସିକତା ଆଉ ଧନ୍ୟ ସେଇ ପୂଜା ପାଠ। ଲାଇଫ୍ରେ ପ୍ରାକ୍ଟିକାଲ ହେବାଟା ସବୁଠାରୁ ବଡ଼ କଥା। ଯେଉଁଠି ପ୍ରାକ୍ଟିକାଲ ଆପଣ ହେଉନାହାନ୍ତି, ସେଇଠି ଯେତେ ପୂଜା ପାଠ କଲେ କିଛି ତା'ର ଫଳ ଆସିବନି। କର୍ମ ଆଜ୍ଞା କରିବା ଦରକାର ଅଛି। କର୍ମରେ ହିଁ ଭଗବାନ। ମୁଁ ଯେତିକି ସେମାନଙ୍କ ଠାରୁ ଶିଖିଛି, ସେମାନେ କର୍ମରେ ବିଶ୍ୱାସ କରନ୍ତି, କଠିନ ପରିଶ୍ରମ କରନ୍ତି ଏବଂ ସୁଖୀ ଜୀବନଯାପନ କରନ୍ତି। କିଛି ଭଗବାନଙ୍କର ପୂଜା ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ଠିକ୍ କର୍ମ କରିବେ, ଭଗବାନ ଆପେ ଆପେ ଆସି ଆପଣଙ୍କ ଦୁଆର ମୁହଁରେ ଠିଆ ହେବେ। ଆଉ ଆପଣ ଯେତେ ପୂଜା ପାଠ କରନ୍ତୁ, ଯଦି ଆପଣଙ୍କ କର୍ମ ଠିକ୍ ନାହିଁ, ଆପଣଙ୍କୁ କିଛି ଭୋଗ ଭାଗ୍ୟ ହେବନି। ଏଇଟା ଆମ ସମସ୍ତଙ୍କୁ ଏବେ ବି ଆହୁରି ଶିଖିବାକୁ ବାକି ଅଛି। ଆଉ ଏଇଟା ଉପରେ ସମସ୍ତଙ୍କର ମଧ୍ୟ ଟିକେ ମାନେ କ'ଣ, ତାପରେ ଟିକେ ନିଜ ଭିତରେ ଭାବିବାର ଆବଶ୍ୟକତା ରହିଛି। ଆମେ ଏତେ ମାତ୍ରାରେ ଧାର୍ମିକ ହେଇଯାଇଛୁ। ଗୋଟେ ସ୍ପିରିଚୁଆଲ୍ ହେବା ଗୋଟେ ଅଲଗା କଥା ଆଉ ରିଲିଜିୟସ୍ ହେବା ବା ରିଚୁଆଲିଷ୍ଟିକ୍ ହେବା ଗୋଟେ ଡିଫରେଣ୍ଟ ଜିନିଷ। ଆମେ ସ୍ପିରିଚୁଆଲ୍ ହେବାକୁ କେହି ମନା କରୁନାହାନ୍ତି, କିନ୍ତୁ ଏ ଯେଉଁ ରିଚୁଆଲିଷ୍ଟିକ୍ ହେଇକି ଯେଉଁ ରିଲିଜିୟସ୍ ବେସ୍ଡ ହେଇଯାଉଛେ, ସେଇଟା ବୋଧହୁଏ ଆମର ମାନଦଣ୍ଡକୁ ନିମ୍ନ କରୁଛି। ଏବେ ବି ଇଣ୍ଡିଆରେ ବହୁତ ଲୋକ ରହିଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି ଦିନକୁ ଦୁଇ ଓଳି ବା ସେମାନଙ୍କର ଯେଉଁ ମିନିମମ୍ ରିକ୍ୱାରମେଣ୍ଟ, ସେଇଟା ଫୁଲଫିଲ୍ ହେଇପାରୁନି। ଧନ୍ୟ ଆମ ଲକ୍ଷ୍ମୀ ପୂଜା, ଧନ୍ୟ ଆମ ସରସ୍ୱତୀ ପୂଜା, ଧନ୍ୟ ଆମ ଗଣେଶ ପୂଜା। ସେଥିଲାଗି ସ୍ପେଶାଲ ହଲିଡ଼େ ସ୍କୁଲମାନଙ୍କରେ ହେଉଛି, ପିଲାମାନଙ୍କର ପାଠପଢ଼ା ବର୍ବାଦ ହେଉଛି। କ'ଣ ଚାଲିଛି, ମୁଁ ସେଥିରୁ କିଛି ବୁଝିପାରୁନି। ଏଇଟା ଟିକେ ଆଜ୍ଞା ନିଜେ ଆତ୍ମ ଅବଲୋକନ ଟିକେ କରିବାର ଅଛି ଯେ ପ୍ରକୃତରେ ଆମକୁ ଲାଇଫରେ କେଉଁ ଜିନିଷଟା ଦରକାର। ସେଇଟା ଯଦି ବୁଝିଯିବେ, ତାହେଲେ ନିଶ୍ଚିତ ଭାବରେ ଲାଇଫ୍ ତା'ର ଉଚ୍ଚ ସ୍ତରକୁ ଆପଣ ଯିବାକୁ ସୁବିଧା ହେବ।